ଆଜି ଯେତେବେଳେ ତାର ଶଶୁର ମୋର ଲୋକେ ଜାଣିଛନ୍ତି ଆଜି ମନରେ ବିଚାର କଲେ ସମସ୍ତେ ଆଜ୍ଞା ଚାହାନ୍ତି ଉପଯୁକ୍ତ ଆଜ୍ଞା ଜଳିରେ ମିଳିଥାଉ ବୋଲି। ଆଚ୍ଛା କବି ଗଙ୍ଗାଧର ମେହେର କହିଲେ ଆରେ ଝିଅ ଖୋଜୁଥାଏ ରୂପା ଯୌବନ ଆଜ୍ଞା ସମସ୍ତେ ଚାହାନ୍ତି ଆଚ୍ଛା ମନରେ ଚାହାନ୍ତି ଝିଅ ଖୋଜୁଥାଏ ରୂପା ଯୌବନ ଖୋଜୁଥାଏ से मोर मन कथा बुझला मुई तार मन कथा बुझली अबे ता घर धर के उठे के पड़े ए बोलू एटा बोला धर ना बैठले कि लव मैरिज कर मोनी रे इच्छा मत नहीं या गदिन है पदो बोलू ना गोटे मन बराबा गोटे जजो चित्र कुटा मोर बैठ ए मलानो पान बलानो साइकिल के फोटा मां खदु थाए मां कोन करे अरे कोरा हले चलिबो किंतु कुआ पाखरे धन रहबा କଥା ध्यान प्रत्येक दानदान पूर्ण करबा दरकार हमरा गादी लगी दरकार नहीं छ साइंस का देखबे माय बुझु साइंस को बोले मनी brighter than sunshine sweeter than honey अच्छा मनी brighter than sunshine माने सूर्य जो आलो अछि ए आलो रो तो आउट मनी brighter than sunshine sweeter than honey माने बहुत आलो भी मीठा होछि हेला आज्ञा ना सब के कहू छ टपका कथा बेसी मीठा के सुगोले अच्छा टंका के भी देखा दे हां वाला कथा के समय बेसी नहीं देखु पैसा देखि सब गुलु टका किसी नम्र टा किसी आओ पांगा दीदी दा सबसे सुंदर पावे उठाई ए आज्ञा टंका के भी देखा जाए जो टंका वाले धन लोभ वाले आदि लोक वाले के होय जाउछन मणि को भाई को भाई भौणी को भौणी स्वामी को प्रिय स्वामी को अच्छा क्या धन वाला चिन्ह पाला अच्छा से टंका के भी देखा जाए कभी लखले टंका नहीं दिया हां केମିତି ଦେଖାଯାଏ ରୋହଲପି ଏ ଚିକି ଟଙ୍କା गोलपी चिकी तो टंका हम संबलपुरी भाषा की टोआ सुना गा बाबू Bye.
ଯାଇକି ମାଆଙ୍କୁ କହିଲା ମାମା ଗୋଟିଏ କଥା କହିବି ବଡ଼ ଭାଇମାନେ ମୋତେ ଅନ୍ୟତ୍ର ବାହା କରିବା ପାଇଁ ଚାହୁଁଛନ୍ତି ହେଲେ ତୁମେ କହିଲା ମା ପିଲାଟି ଦିନରୁ ଏଇ ମୋର ଅବସ୍ଥାରେ କଙ୍କଣ ମସ୍ତକରେ ସିନ୍ଦୁର ଶୋଭା ପାଉଛି ଆଚ୍ଛା କଣ କାହିଁକି ଏ ସମୟରେ ମା କହିଲା ମା ତ ପୁରା ବିବାହିତା ନାରୀ ପ୍ରତ୍ୟେକ ବିବାହିତା ନାରୀମାନଙ୍କର ଆରେ କେଉଁ ଲକ୍ଷଣରୁ ଜାଣନ୍ତି ଯେ ବିବାହିତା ବୋଲି ଆରେ ଶଙ୍ଖା ସିନ୍ଦୁରରୁ ଜାଣିଥାନ୍ତି ତୁ ହଉଛି ଗୋଟେ ବିବାହିତା ନାରୀ এই ସମୟରେ ଅନ୍ନପୂର୍ଣ୍ଣା କହିଲା ଯଦି ମା ମୁଁ ବିବାହିତା ତାହେଲେ ଭାଇମାନେ ମୋତେ କାହିଁକି ଅନ୍ୟତ୍ର ବାହାଘର କରିବା ପାଇଁ ଚାହୁଁଛନ୍ତି ଏହି ସମୟରେ ଆଜି ତପସ୍ୱିନୀ କାବ୍ୟର କବି ରଙ୍ଗାଦେବ ଗଙ୍ଗାଧର ମେହେର ଆଜ୍ଞା କହିଲେ ନାରୀମାନଙ୍କର स्वामी काके कैसो और भैता काके कैसन दिन छो हां बोला भैता काके कैसन दिन छो घरर इष्ट तरण करता जे सेला होई आ स्वामी स्वामी काके कैसन दिन छो रांधबी बाड़बी खुआबी पियाबी दसना दसई देवी स्वामी स्वामी नारी ମାନଙ୍କର ସ୍ୱାମୀ ପ୍ରତ୍ୟେକ ନାରୀ ପାଇଁ ମା ମାନଙ୍କ ସ୍ୱାମୀ ହେଉଛନ୍ତି ଈଶ୍ୱର କହିଲେ ଯେ ନା ଭଗବାନ କହିଲେ କି ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଜ୍ଞା ସ୍ୱାମୀ ପ୍ରୀତି ଅପମାର୍ଗ ପ୍ରତ୍ୟେକ ଲକ୍ଷ୍ମୀ ପତ୍ନୀ ନାରୀ ମାନଙ୍କ ପାଇଁ ଆଜ୍ଞା ସ୍ୱାମୀ ପ୍ରୀତି ଆଜ୍ଞା ଗୋଟିଏ ଝିଅ ଯେତେବେଳେ ନିଜର ବାପ ଘର ଆଜ୍ଞା ନିଜର ଶ୍ୱଶୁର ଘରକୁ ଚାଲି ଆସେ ଆଜ୍ଞା ବାପ ବଦଳରେ କାହାକୁ ପାଏ ଶ୍ୱଶୁର ଘରକୁ ଅପକରି ମାନେ ମା ବଦଳରେ କାହାକୁ ପାଏ ଶାଶୁ ମାଙ୍କୁ ପାଇଥାଏ ତାପରେ ଭାଇ ଆଉ ଭଉଣୀ ବଦଳରେ କାହାକୁ ପାଏ ननद दिया ननद और बड़ भाई बदला निकल पैसे दिन छो ଆଜ୍ଞା ବାପା ବଦଳରେ ଆଜି ଶ୍ୱଶୁରକୁ ପାଇଲେ ମା ବଦଳରେ ଆଜି ଶାଶୁ ମାଙ୍କୁ ପାଇଲେ ଭାଇ ଭଉଣୀ ବଦଳରେ ଆଜି ନଣନ୍ଦ ଦିଅରକୁ ପାଇଲେ ହଉ କାହା ବଦଳରେ ଆଜି ସ୍ୱାମୀଙ୍କୁ ସେ ନିଜର କରିନେଲେ କାହା ବଦଳରେ ସ୍ୱାମୀଙ୍କୁ କହିଦେବ ନିଜର ବ୍ୟବହାର ବଦଳ ଠିକ ଅଛି କାହା ବଦଳରେ ସ୍ୱାମୀଙ୍କୁ के लागू बहुत पाउतिला जेतेबेले बियाह के गला नि बाता कला लहर मने ऐसनी पे लेकिन ये मोनी छाप करे आज्ञा देखनु आ माने को पूरा गोटिया निजर लज्जा को निवारण करे निजर स्वामी से आदर करलिए ए सुरे ओना क्या हो अम्मा बदल करे माने को आज्ञा एमिति खबर रोटी खाइबा गरम बदल रे खाइ ना मामी आरे भाई मारा
ଆଜ୍ଞା ଏ ସଂସାରଟା ହେଉଛି ଗୋଟିଏ ସାଗର ବୁଝିପାରୁ ଏଇ ସଂସାରଟା ହେଉଛି ଗୋଟିଏ ସାଗର ଆଚ୍ଛା ଗୋଟିଏ ସାଗର ବା ଗୋଟିଏ ନଦୀ ଆଜ୍ଞା କେମିତି ଭାବରେ କଣ ହବ କେମିତି ଭାବରେ ଡଙ୍ଗାଟି ଡଙ୍ଗାରେ ଆଚ୍ଛା ଡଙ୍ଗା ଯଦି ନଥିବ ଡଙ୍ଗା ଯଦି ନିଥିବା ବେଳେ ବ୍ରିଜ ବାଟେ ପାର ହେବ ଯଦି ନଥିବ ବ୍ରିଜ ଯଦି ନିଥିବା ବେଳେ ଟ୍ୟୁବ ପାର ହେବ ଟ୍ୟୁବ ଯଦି ନାଇଁ ଥିବା ଟ୍ୟୁବ ଯଦି ନିଥିବା ବେଳେ ସେ ଗାମଛା ଗୋଟେ ନେଇଯିବୁ ଆସେଟା ଫୁକା ବନେଇଦେବୁ ଏନ୍ତା କରିଦେବୁ ଏନ୍ତା କରିଦେବୁ ନିଶ୍ଚିତ ଭାବରେ ନା କାହିଁକି ନେଇଯିବୁ ଅଧା ବାଟରେ ବିପଦର ସମ୍ମୁଖୀନ ହେବ ସେଠାରେ ବୁଡ଼ିକି ମରିବୁ ଏ ସଂସାରଟା ହେଉଛି ଗୋଟିଏ ସାଗର ଏ ସଂସାର ସାଗର ମଧ୍ୟରୁ ଉଦ୍ଧାର ପାଇବା ସ୍ୱାମୀଙ୍କର ସୁଦୀର୍ଘ ନାଗକୁ ଯଦି ଆମେ ଆଶ୍ରୟ ଅକ୍ଲେଶରେ ଛାଡ଼ି ସ୍ୱାମୀଟା ଗୋଟେ ଡଙ୍ଗା ହେଲେ ଏଥର ଗୋଟେ କାମ କରବାକୁ ଶୁଣ ତମେ ଯେତେବେଳେ ଏଥର ନେଟ୍ ପାର ହବାର ଅଛି କି ଆଉ ଏଥର ଡଙ୍ଗା ଯଦି ସାହାଯ୍ୟ ନି ଲାଗେ আমার গুরু কৌছন নিজের স্বামী হচ্ছে গোটে ডঙ্গা বেলে তুমি গোটে কাম করব নিজের ভাইপা মানকু ধরিকি জীবন নতলাকে হ্যাঁ আশা করব যে চলে नहीं देबू भाइपाके भाइपा काम हो मारी है पड़वा कि नहीं तार ऊपर बसबू हल्ला मारी अबे पहले रे स्वामी का गोटे डंगा है बोली स्वामी कोन डंगा कहली तमे तो कहली स्वामी रूपक पद जो रहिति ताकर पदକୁ ଯଦି ଆମେ ଆଶା କରିବା ତାହେଲେ ଭବସାଗରରୁ ଉଦ୍ଧାର ପାଇବା ପୁଣି ଏହି ସମୟରେ ଅନ୍ନପୂର୍ଣ୍ଣା କହୁଛି ତାହେଲେ ମା ଆପଣ କହୁଛନ୍ତି ମୋର ଶଙ୍କାସୁର ମୋର ସ୍ୱାମୀ ଅଛନ୍ତି ବୋଲି କିନ୍ତୁ ସେ ସ୍ୱାମୀକୁ ଯଦି ମୁଁ ଆତ୍ମଗର୍ଭ କରିବି ତାହେଲେ କଣ ହବ ଜାଣିଛ ଦେଉନାରୀ ସ୍ୱାମୀ ଠାରେ ଆତ୍ମଗର୍ଭ করে আত্মগর্ভ হইনা জন্মে